ଦେଖନ୍ତୁ ପ୍ରମିଳା, ହଁ ପ୍ରମିଳା ମ୍ୟାଡାମ, ପ୍ରଥମେ ଓଡ଼ିଶାରେ ଯେତେବେଳେ ଚୋରି ଆରମ୍ଭ ହଉଥିଲା, ଇଏ ସେବେଠାରୁ ଖ୍ୟାତ ଯେ ଡାଲି ଚୋରଣ ହିସାବରେ ଖ୍ୟାତ। ଡାଲି ଚୋରି କରିଥିଲେ ମୁଖ୍ୟମନ୍ତ୍ରୀ, ସେ ଫାଇଲ ଚାପିଲେ ସେ କେସରେ, ଇଏ ସମସ୍ତେ ସାରା ଓଡ଼ିଶା ସାରା ଜାଣିଛନ୍ତି ଡାଲି ଚୋରଣ ହିସାବରେ। ତେଣୁ ତାଙ୍କର ମନ୍ତବ୍ୟକୁ ମୁଁ ଭାବୁଛି ଏତେ ଗୁରୁତ୍ୱ ନବା କଥା ନୁହଁ, ଗୁରୁତ୍ୱ ଭାବେ ନବା କଥା ନୁହଁ। କାରଣ ଦେଖନ୍ତୁ, ଚୋର ଡକାୟତ କାହାକୁ ଗୋଟେ ସାର୍ଟିଫିକେଟ ଦେଇଦେଲେ ସେଟା ସାର୍ଟିଫିକେଟରେ ଯାଏ। ଦ୍ୱିତୀୟ କଥା ହଉଛି, ଇଏ ତ ଡିଜିର ପ୍ରବକ୍ତା ନୁହନ୍ତି, ବରଂ ଡିଜି ସ୍ପଷ୍ଟୀକରଣ ତ ଡିଜି ସ୍ପଷ୍ଟ ସ୍ପଷ୍ଟ କରନ୍ତୁ ଯେ ଇଏ କଣ ଡିଜିଙ୍କର ପ୍ରବକ୍ତା। ପ୍ରଥମ କଥା ହଉଛି, ଯେତେବେଳେ ଯେତେବେଳେ ଏଠାରେ ସମ୍ପୂର୍ଣ୍ଣ ଦଳକୁ ଇଏ କରାଯାଇ ନାହିଁ, ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷକୁ ବିଧାୟକ କରାଯାଇଛି, ସେ ବିଧାୟକ ତାଙ୍କର ପ୍ରତିକ୍ରିୟା ଦିଅନ୍ତୁ, ସେମାନେ ସମ୍ପୃକ୍ତ ଅଛନ୍ତି। ଦ୍ୱିତୀୟ କଥା ହଉଛି, ଯଦି ଅଭିଯୁକ୍ତ ଜଣେ କାହା ନାଁଟାରେ ଏଫଆଇଆର କରିଛି, ତାକୁ ପୋଲିସ ତାର ପ୍ରାଇମା ଫାସି ଡେକି ଏଭିଡେନ୍ସ ଦେଖିକି ତାକୁ କେସ୍ ରେଜିଷ୍ଟର ପ୍ରଥମେ କରିବ, କେସ୍ ରେଜିଷ୍ଟର କରିବ, କୋର୍ଟକୁ ଯିବ। ଯଦି ଇଏ କିଛି କରିନି, ତାକୁ ନୋଟିସ ହେଲେ ଇଏ କୋର୍ଟରେ ଯାଇକି ଆଜ୍ଞା କରିବ ନା? ଏ କୋର୍ଟରେ ତ ଅଲରେଡି ଯଦି ପ୍ରମାଣ ନଥିବ, କୋର୍ଟରେ କେସ୍ ଖାରଜ ହେଇଯିବ। ତ ସେ ପର୍ଯ୍ୟନ୍ତ ଏମାନେ ଯୋଉ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ନବୀନ ବାବୁଙ୍କର ଯୋଉ ଫେମସ ଡାଇଲଗ, ଲ ୱିଲ୍ ଟେକ୍ ଇଟ୍ସ କୋର୍ସ ଓନ୍ କୋର୍ସ, ତ ଆଇନ ତା ବାଟରେ ଯିବ। ଆଇନକୁ ତା ବାଟରେ ଯିବା ପାଇଁ ତ ଏମାନେ ଦଉନାହାନ୍ତି, ପ୍ରାଇମେରିଲି ଏମାନେ ଏଫଆଇଆର ରେଜିଷ୍ଟର କରୁନାହାନ୍ତି। ଆପଣ ଯଦି ଦେଖିବେ ମାହାଙ୍ଗା ଡବଲ ମର୍ଡର କେସ୍ରେ, ସେଠି ଯଦି ଭାରତୀୟ ଜନତା ପାର୍ଟି ଯେ ଧାରଣା ନ ଦେଇଥାନ୍ତା ଏସପି ଅଫିସ ଆଗରେ, ତାହେଲେ ସେଠି ପ୍ରତାପ ଜେନା ନାଁ ସେଠି ତାକୁ ମାମଲା ଇଏ ଏଫଆଇଆର ସାମିଲ କରାଯାଇନଥାନ୍ତା। ଦ୍ୱିତୀୟ କଥା ହଉଛି, ଏଇଠି ଦେଖନ୍ତୁ ପୋଲିସ କଣ କରିଛି। ଏଠି ଆମର ଯୋଉ ଧର୍ମଶାଳା ଘଟଣାରେ ପୋଲିସ ଅନ୍ତତଃ ଭାବରେ ଯିଏ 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 ଭିକ୍ଟିମ ବା ଯାହା ଉପରେ ବୋମା ମାଡ଼ ହେଇଛି ତାକୁ କହିପାରିଥାନ୍ତା, କି ତା ପରିବାରକୁ କହିଥାନ୍ତା, ତମେ ଏଫଆଇଆର କରିବ ଯଦି କର, ନହେଲେ ଆମ ତରଫ ଆମେ ଏଫଆଇଆର କରିକି ଆମେ ଇଏ ମାମଲାଟା ଆଗକୁ ବଢେଇବୁ, ତଦନ୍ତ ଆଗକୁ ବଢେଇବୁ। ପୋଲିସ ସେ କଥା ନ କରି ପୋଲିସ କଣ କରିଛି ନା, ନିଜ ଆଡେ ମାମଲା କରିଦେଇଛି। ପୋଲିସ ଯଦି ଏତେ ତତ୍ପର ରହୁଛି, ତାହେଲେ ଏତେ ଏତେ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଚୋରି ହଉଛି କେମିତି? ତାହେଲେ ଆଚ୍ଛା, ପୋଲିସ ତା ନିଜ ଆଡେ ଏଇଠି ମାମଲା କରିଛି ଯେ ବିଧାୟକ ଖସିବା ପାଇଁ। ତେଣୁ ପ୍ରଥମ କଥା ହଉଛି ଯେ ଇଏ ପ୍ରମିଳା ମଲ୍ଲିକ କେମିତି ଜାଣିପାରୁଛନ୍ତି ଇଏ ଏଠି ସମ୍ପୃକ୍ତ ନାହିଁ? ସେ ପ୍ରତାପ ଜେନା ସାର୍ଟିଫିକେଟ ଦେଇଦେଉଛନ୍ତି, ସେଠି ପ୍ରଣବଳ ମହତ୍ର ସାର୍ଟିଫିକେଟ ଦେଉଛନ୍ତି, କେହି ଆଜ୍ଞା ସମ୍ପୃକ୍ତ ନାହାନ୍ତି। ତାମାନେ କଣ ପ୍ରମିଳା ମ୍ୟାଡମଙ୍କର ଏମାନଙ୍କର କଣ ଘନିଷ୍ଠ ଗୋଟେ ସମ୍ପର୍କ ଅଛି? ପ୍ରମିଳା ମାନେ ଡେଲି ଆଜ୍ଞା ଆଙ୍କ ସହିତ ବସୁଛନ୍ତି, ଶୋଉଛନ୍ତି, ଯେ ଏମାନେ ଜାଣିପାରିବେ ଯେ କିଏ ସମ୍ପୃକ୍ତ ଅଛି ନ ଅଛି? ପୋଲିସକୁ ତା କାମ କରିବା ପାଇଁ ଦିଆଯାଉ, ଯାହା ଏଗ୍ନେଷ୍ଟ ଏଫଆଇଆର କରାଯାଇଛି, ପୋଲିସ କେସ୍ ରେଜିଷ୍ଟର କରୁ, କୋର୍ଟକୁ ଯାଉ ମାମଲା, କୋର୍ଟ କଚେରୀ ଗଲା ଫଳରେ ସେଠି ତ ଅଟୋମେଟିକାଲି ଜଣାପଡିବ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ନୋଟିସ ସେଥିରେ ସେ ଖସିଯିବେ। ପ୍ରମିଳା ମାଡ ଆଗରୁ କାଇଁ ସାର୍ଟିଫିକେଟ ଦେଉଛନ୍ତି? ଆଉ ନିଜ ତ ଏମିତି ସେ ଚୋରିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କ କଥାକୁ ଏବେ ଗୁରୁତ୍ୱ ନିଆଯିବା କଥା ନୁହଁ ମୁଁ ଯାହା ଭାବୁଛି।